स्पीड करी सिखेबि दर्शक बंधु मुआकु बिलावल थाट रे गाउची सी शार्प स्केल बिलावल थाट रे गाउची माने सबु शुद्ध स्वर तो चलन दर्शक बंधु शुद्ध स्वर रे ए सुंदर अलंकार टी अलंकार रो प्रथमे कोन रहउची आमे देखिबा सारे सारे गा सारे सारे गा तापरे आपण माने देखि पारथिबे ओडिया अक्षर रे अलंकार लेखा आसी आपण माने आपण मानक खाता रे लेखि रखंतु सारे सारे गा रे गा रे स्पीड बढ़िया सारे सारे गरी गरी ग बोल रोज कौन झाप्ताल दस मात्रा Yeah.
ବୁଝିପାରୁଥିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ, ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେମିତିକି ମୋର ଅପଲୋଡ଼ର ଭିଡ଼ିଓ ସର୍ବପ୍ରଥମେ ଆପଣ ହିଁ ଦେଖିପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ମୋ ଲେସନ୍କୁ ପୁରା ଦେଖିନାହାନ୍ତି ତେବେ ଆପଣଙ୍କ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ ଅନୁପ ସଙ୍ଗୀତ, ସେଠି ମୋର ଦିଆଯାଇଥିବା ଲୋଗୋ ଉପରେ କ୍ଲିକ୍ କରନ୍ତୁ। ଲୋଗୋ ଉପରେ କ୍ଲିକ୍ କରିସାରିଲା ପରେ ପ୍ଲେ ଲିଷ୍ଟ ଉପରେ କ୍ଲିକ୍ କରନ୍ତୁ। ପ୍ଲେ ଲିଷ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ ସବୁ ଭିଡ଼ିଓ ଆସିଯିବ, ଓଡ଼ିଆ ଭଜନ ଲେସନ୍, ହାରମୋନିୟମ ଲେସନ୍, ଏମିତି ସବୁ ବହୁତ ସବୁ ଭିଡ଼ିଓ ଆସିଯିବ। ଆପଣମାନେ ହାରମୋନିୟମ ଅଲ୍ ଲେସନ୍ ଉପରେ କ୍ଲିକ୍ କରନ୍ତୁ, ମନେ ରଖନ୍ତୁ ହାରମୋନିୟମ ଅଲ୍ ଲେସନ୍ ଉପରେ କ୍ଲିକ୍ କରନ୍ତୁ। ଅଲ୍ ଲେସନ୍ ଉପରେ କ୍ଲିକ୍ କଲେ ଆପଣମାନେ ଧୀରେ ଧୀରେ ସବୁ ଭିଡ଼ିଓ ଏକ ନମ୍ବର ଲେସନ୍ରୁ ସବୁ ଭିଡ଼ିଓ ଦେଖନ୍ତୁ। ଦେଖିସାରିଲା ପରେ ଆପଣମାନେ ଏ ଭିଡ଼ିଓକୁ ହିଁ ବୁଝିପାରିବେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଗାମୀ ଅଧ୍ୟାୟରେ ଭେଟ ହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।